କ'ଣ ହେଇଛି, କାଲି ଯେଉଁ ଘଟଣା ଘଟିଛି କ'ଣ ହେଇଛି ସେଇଟା? କାଲି ଗାଡ଼ି ହରେନ୍ ମାରିଲା, ତାକୁ ମୁଁ ପଦାକୁ ଯାଇକରି ଦେଖିଲା ବେଳକୁ ସ୍ୱାମୀ ଡ୍ରାଇଭର ଆସିଥିଲେ, ଉପରେ ଆସିଥିଲା ନା ନବାକୁ ଆସିଛି, ମୁଁ କହିଲି ମୁଁ ଯିବି ନାହିଁ, ଆଉ ଝିଅ କେସ୍ ଚାଲିଛି ମୋର, ଆଉ କେସ୍ ତ କିଛି ହେଇନାହିଁ, ମୁଁ ତୁମ ଘରକୁ ଯିବି ନା, ମୁଁ ତେତେ କହିଲି ଘରକୁ ଚାଲ, ମୁଁ କହିଲି ମୁଁ ଯିବି ନାହିଁ ନା କହିବା ପରେ ତା'ପରେ ଘରକୁ ଆସିଲେ ମୁଁ ବାପା ମାଆଙ୍କ ସାଙ୍ଗରେ କଥା ହୋଇ କଥା ହେଇ ସାରିଲେ ବାପା ମାଆ ଯଦି କହିବେ ଯିବାକୁ ତାହେଲେ ଆପଣଙ୍କ ସାଙ୍ଗରେ ଗଲେ ଯିବି। ନାଇଁ ନାଇଁ ତମର ଆଗରୁ ଘଟଣା କ'ଣ ଘଟିଥିଲା? ଆଗରୁ ତିନି ବର୍ଷ ହେଲାଣି ବାହାଘର, ଆଗରୁ ଡିମାଣ୍ଡ ଯୁଗରୁ ମୋତେ ବହୁତ ମାନେ ଅତ୍ୟାଚାର ହୋଇଥିଲା, ମୋତେ ବହୁତ ମାନେ ମୋତେ ଦେଇନି ଖାଇବାକୁ ଦିଅକୁ ଦେବିନି, ଏବେ ଘରକୁ ଯା ଗୁଳି କରିକି ମାରିଦେବେ, ଶ୍ୱଶୁର କହିଲେ, ଶାଶୁ କହିଲେ, ଦିଅର କହିଲେ, ସ୍ୱାମୀ କହିଲେ, ଘରକୁ ଆସି ପଳେଇ ଆସିଲି ଘରକୁ, ତାପରେ ପୁଣି ପୁଣି ମୋତେ ଗାଡ଼ି ଟିଚେ ମା ତୁ ପଳେଇ ଆସେ, ଆମ ବୋଉ ତୁ ପଳେଇ ଆସେ, ମୁଁ ତାଙ୍କ କଥା ମାନିକିରି ବି ଗଲି, ପୁଣି ବାପାଙ୍କ ମା ସମସ୍ତେ ଯାଇଥିଲେ ତାଙ୍କ ଆଗରେ, ମୋର ଗୋଟେ ଗୋଟେ ଝିଅ ଦିବାସରେ ହେଇଥିଲା, ମୋ ପେଟକୁ ଦିଅର ଶାଶୁ ସ୍ୱାମୀ ଶ୍ୱଶୁର ସମସ୍ତେ ମୋତେ ମୋ ପେଟକୁ ଠିଆ କରୁଥିଲେ, ଦାମଟା ମାରିକିରି ମୋତେ ଅସ୍ତ୍ର ବ୍ୟବହାର ବି ଦେଖେ, ଆମ ସାହି ପଡ଼ିଶାର ଲୋକ ସରପଞ୍ଚ ସଭ୍ୟ ସମସ୍ତେ ଯାଇଥିଲେ। କାଲି ରାତିରେ କ'ଣ ଘଟଣା ଘଟିଲା? ପୁଣି କାଲି ରାତିରେ ଘଟଣା ଏମିତି ଆସିଥିଲେ, ଯାହାକୁ ମୁଁ କହିଲି କୁଆଡ଼େ ଆସିଛ ନା ନେବାକୁ ଆସିଛି, ମୁଁ କହିଲି ମୁଁ ଯିବିନି, କେସ୍ ତ କିଛି ଇଏ ହେଇନି, ମୋର ନାଁରେ ତ ତିନି ତିନିଟା କେସ୍ ଦେଇଛ, ମୁଁ କେଉଁ ହିସାବରେ ତ ମୋ ଘରକୁ ଯିବି ନା କାହିଁ ଯିବି ବୋଲି ଭାବୁଛି, ମୋତେ ଚୁଟି ଫୁଟି ଧରିକି ମୋତେ ମାରିଲେ, ମୋ ଛୁଆକୁ ଧରି ଫୋପାଡ଼ି ଦେଲେ, କହିଲେ ଛୁଆକୁ ମାରିଦେବି ଧରିକିରି, ତୁ ଯଦି ମୋ ସାଙ୍ଗରେ ଏଦି ନଯିବି, ମୁଁ କହିଲି ଛୁଆକୁ ମାରିଲେ କ'ଣ ଲାଭ, ଛୋଟ ପିଲାଟା ତୁମେ ଗାଈ ମାରିବ ଗାଈକି, ମୁଁ ଏତେ ପଇସା ଖର୍ଚ୍ଚ କରିଛି ପିଲାଟା ଯୁଗରୁ, ତେବେ ଗାଈ ମାରିଦେବ ନା, ମୁଁ ଏ ଛୁଆକୁ ମାରିଦେବି, ମୁଁ ଦେଖିବା କେମିତି ମାରିଦେବ, ତା'ପରେ ନ କହିଲି ମୋ ଛୁଆକୁ ଦୁଇ ଥର ଟେକିକିରି ମୁଁ ନେଇ ଫୋପାଡ଼ି ଦେଇଛନ୍ତି, ମୋତେ ଟଣା ଟୁଆ କରି ମୋତେ ସିଝେଇକି ବେଟ ଚବିଶ ଦିନ ହେଲାଣି, ମୋ ପେଟକୁ ଗୋଇଟା ମାରିକିରି ମୋତେ ଫୋପାଡ଼ି ଦେଲେ, ଯାଇଛି ମୋ ମାଆକୁ ଉଠିକିରି ଗଲେ, ବୋଲେ କ'ଣ ହେଇଛି କ'ଣ ହେଇଛି, ମୋ ମାଆକୁ ମାନେ ଅସୁର ଭାଷା ଶୋଧିକିରି ମୋ ମାଆକୁ ବି ମାଡ଼, ତା ସହ ବାପା ବି ଦୌଡ଼ିକିରି ଆସିଲେ, ବାପାଙ୍କୁ ବି ମାଡ଼, ବଡ଼ ବଡ଼ ଦିଦି ବି ଆସିଲେ ତାଙ୍କୁ ବି ମାଡ଼, ଭିଣେଇ ବି ଆସିଲେ ତାଙ୍କୁ ବି ମାଡ଼, ସମସ୍ତଙ୍କୁ ମାଡ଼, ମୋତେ ଏବେ ବହୁତ ମୋତେ କଷ୍ଟ ମୋତେ ଦେଉଛନ୍ତି। ଏବେ ଆପଣ କ'ଣ ଚାହୁଁଛନ୍ତି? ମୋର ନ୍ୟାୟ ଦରକାର, ମୋର ପଡ଼ୋଶୀ ଆଉ ଗୋଟେ ବି ବଡ଼ ଝିଅ ଅଛି ବି ତାଙ୍କ ଘରେ ଛାଡ଼ିଲେଟି, ମୁଁ ଏକା ତିନି ତିନିଟା ଆମେ ଜୀବନ ଆମେ କ'ଣ କରିବୁ, ମୋ ବାପା କ'ଣ ଆମକୁ ମୋତେ ବାହାଘର କରିଥିଲା ବେଳେ ସାରା ଜୀବନ ଆଣି ମୋ ବାପା ବାବୁ ତାଙ୍କ ପାଖରେ ମୋତେ ବସିବେ, ମୋର ନ୍ୟାୟ ଦରକାର, ମୋର ତିନି ତିନିଟା ଜୀବନ ବାପା ହତ ହଉଛି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।